ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶୁକ୍ରବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଇଣ୍ଡିଆ ଗେଟ୍ରେ ସ୍ଥାପନ ହେବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଟ୍ୱିଟ୍ କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱରେ ଶୀର୍ଷ ନେତାଙ୍କ ସର୍ଭେରେ ଏକସ୍ତରି ପରସେଣ୍ଟ ଅନୁମୋଦନ ସହ ପ୍ରଥମରେ ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚବିଶ ଘଣ୍ଟାରେ ଚିହ୍ନଟ ହେଲା ରାଜ୍ୟରେ ନଅ ହଜାର ଆଠଶହ ତେତିଶ କୋଭିଡ୍ ପଜିଟିଭ୍ ଅଠର ବର୍ଷରୁ କମ୍ ବୟସରେ ନଅଶହ ବାସ୍ତରି ଆକ୍ରାନ୍ତ ବଦଳିପାରେ ଭାରିଆଣ୍ଟ ସାମାନ୍ୟ ଲକ୍ଷଣ ଥିଲେ ଟେଷ୍ଟ କରାଇ ନିଅନ୍ତୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପାଞ୍ଚ ହଜାର ଦୁଇଶହ ଅଶୀ ବୋତଲ କପ୍ ସିରପ୍ ଜବତ କଲା ପୋଲିସ୍ ତିନି ଗିରଫ ବଲାଙ୍ଗୀର ସ୍କୁଟି ଉପରେ ମାଡ଼ିଗଲା ଟ୍ରକ୍ ଦୁଇ ଘଟଣାସ୍ଥଳରେ ମୃତ ବଲାଙ୍ଗୀର ପ୍ରାର୍ଥୀଙ୍କ ହାତରେ ରହିଲା ଗୋଟିଏ ଦିନ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ପୁଣି ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ ଇଣ୍ଡିଆ ଟୁଡେ ସର୍ଭେରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ମେୟର ଦୌଡ଼ରେ ବିଜେଡ଼ିର ତିନି ତୁଙ୍ଗ ନେତ୍ରୀ କାହାକୁ ଭରସା କରିବେ ସୁପ୍ରିମ୍ ନବୀନ ପଟ୍ଟନାୟକ ପାରିବାରିକ ବିବାଦ ଅଧାରୁ ଅଟେକିଛି ନ୍ୟାୟ ପାଇଁ ଲଢ଼େଇ କରୁଥିବା ମହିଳାଙ୍କ ପାଇଁ ପ୍ରେରଣା ପାଲଟିଗଲିଣି ତପସ୍ୱିନୀ ରାଜନୀତିକୁ ଓହ୍ଲାଇବେ କି ତପସ୍ୱିନୀ ପାଗରେ ପୁଣି ପରିବର୍ତ୍ତନ କମିବ ଶୀତ ଆଜିଠୁ ଚବିଶ ଯାଏ ଭିଜେଇବ ବର୍ଷା ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ନୟାଗଡ଼ରେ ପନ୍ଦର ନମ୍ବର ଜୁନ୍ରୁ ଲଢ଼ିବେ ଚର୍ଚ୍ଚିତ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ପରି ମାମଲାରେ ସ୍ୱର ଉଠାଇ ତାଙ୍କୁ ସରପଞ୍ଚ ପଦବୀରୁ ବହିଷ୍କାର କରାଯାଇଥିଲା ବଲାଙ୍ଗୀରରେ ହେବ ବଡ଼ ଲଢ଼େଇ ବାଜିରେ ଲାଗିଛି ରାଜା ପରିବାରଙ୍କ ପତିଆରା ଫଳାଫଳ କହିବ କିଏ ହେବ କଂଗ୍ରେସର ବଡ଼ ଚେହେରା ଚଉଷଠି ଯୋଗେନି ପୀଠରେ ଅଦୃଶ୍ୟ ବାବାଙ୍କ ହୋମଯଜ୍ଞ ଲୋକେ ଭୟଭୀତ ନୟାଗଡ଼ ବାଇପାସ୍କୁ ମିଳିଲା ମଞ୍ଜୁରୀ ଖର୍ଚ୍ଚ ହେବ ତିନିଶହ କୋଟି ଟଙ୍କା ଢିଙ୍କିଆରେ ସରକାର କରୁଛନ୍ତି ଶିଳ୍ପ ପ୍ରତିଷ୍ଠା ପୋଲିସ କାର୍ଯ୍ୟାନୁଷ୍ଠାନରେ ନାହିଁ କୌଣସି ଭୂମିକା କହିଲା ଜିନ୍ଦଲ ସାହାରାରେ ଫସିଛି କଟକବାସୀଙ୍କ ଦୁଇଶହ କୋଟି ଟଙ୍କା ପାଞ୍ଚଶହ ଏଜେଣ୍ଟ ପନ୍ଦର ହଜାର ଜମାକାରୀ ଚିନ୍ତାରେ ପୈତୃତିକ ସମ୍ପତ୍ତି ଉପରେ ଝିଅଙ୍କ ରହିଛି ସମାନ ଅଧିକାର ପୂର୍ବ ରାୟକୁ ଦୋହରାଇଲା ସୁପ୍ରିମକୋର୍ଟ ସେଭେନ୍ଥ ପେ କମିଶନ୍ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର ଉପକୃତ ହେବେ ଏକତିରିଶ ଲକ୍ଷ କର୍ମଚାରୀ ଆଇଏସ୍ କ୍ୟାଡର ରୁଲ୍ ଉଣେଇଶହ ଚଉବନରେ ସଂଶୋଧନ ଚାହୁଁଛନ୍ତି ମୋଦି ସରକାର ଆପତ୍ତି ଉଠାଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପିରେ ଯୋଗଦେବା ପରେ ଶ୍ୱଶୁର ମୁଲାୟମ ସିଂ ଯାଦବଙ୍କ ଆଶୀର୍ବାଦ ନେଲେ ବହୁ ଅପର୍ଣ୍ଣା ଆନ୍ଧ୍ରରେ ସମସ୍ତ ଜିଲ୍ଲାର ହେବ ବିମାନ ବନ୍ଦର ଉଚ୍ଚ ଅଧିକାରୀଙ୍କ ସହ ବୈଠକ ପରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଦେଶରେ ପ୍ରବଳ ବଢ଼ିଲା କରୋନା ସଂକ୍ରମଣ ଗତ ଚବିଶ ଘଣ୍ଟା ମଧ୍ୟରେ ତିନିଲକ୍ଷ ସଡ଼ଚାଳିଶ ହଜାର ଦୁଇଶହ ଚଉବନ ନୂଆ ଆକ୍ରାନ୍ତ ଚିହ୍ନଟ ସାତଶହ ତିନି ମୃତ କିଟ୍କଟ୍ ପ୍ୟାକର ଉପରୁ ପ୍ରଭୁ ଜଗନ୍ନାଥଙ୍କ ଫଟୋକୁ ନେଇ ବିବାଦ ମାର୍କେଟରୁ ପ୍ରଡ଼କ୍ଟ ଫେରାଇ ନେଲା କମ୍ପାନୀ ସୋସିଆଲ ମିଡ଼ିଆକୁ ନେଇ ସରକାରୀ କର୍ମଚାରୀଙ୍କ ଉପରେ କଟକଣା ହ୍ୱାଟ୍ସଅପ୍ ଟେଲିଗ୍ରାମ୍ ବ୍ୟବହାର କରିପାରିବେନି ସରକାରୀ କର୍ମଚାରୀ